ଜୁହାର, ଆପଣମାନେ ଦେଖୁଛନ୍ କୌଶଲ ଫୋକସ୍। ଇହାଦେ ବହୁତ ବଡ଼ ଦୁଃଖର ଖବରଟେ ସାମ୍ନାକେ ଆସିଛେ। ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଇହାଦେ ସେ ଆଉ ଇ ଦୁନିଆତି ନାଇଁନ। ବହୁତ ବଡ଼ ଦୁଃଖର ଖବର ଯେ ସେ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ଆର ପାରିକେ ଚାଲି ଯାଇଛନ୍। ହ୍ୟୁମାନ ସାଗର ସେ କଳାକାର ଯାହାର ପ୍ରତିଟି ଗୀତଟା ଟ୍ରେଣ୍ଡିଂରେ ଚାଲୁଥିଲା। ସେ ହର ଗୀତ ଗାଇଲା ଟାଇମ୍ରେ ତାକର ସୁମଧୁର କଣ୍ଠରେ ସାରା ଓଡ଼ିଶାର ଲୋକକେ ଝୁମେଥିଲେ। ଆଜ ବହୁତ ଦୁଃଖର ଖବର, ଏତେ ବଡ଼ ଦୁଃଖର ଖବର ଯେ ଏତେ ବଡ଼ କଣ୍ଠଶିଳ୍ପୀ ଆମକେ ଛାଡ଼ି ଚାଲି ଯାଇଛନ୍। ସେ 1909 ମସିହାତି ଆମର ପଶ୍ଚିମ ଓଡ଼ିଶାର ଟିଟଲାଗଡ଼ରେ ଜନ୍ମ ହେଇଥିଲେ। ହେଲେ ସେ ପରେ ଭୁବନେଶ୍ୱରରେ ଯାଇ ନିଜର ସଙ୍ଗୀତ ଲାଇନ୍କେ ଆସିକରି ବହୁତ ନାଁ କମେଇଥିଲେ। ତାଙ୍କର ଗୀତ ମାନେ ଶୁଣିଲେ ଯେନ୍ କେନ୍ସି ଲୋକକେ ହୃଦୟକେ ଛୁଇଁ ଯାଉଥିଲା। ଏତେ ମହାନ କଳାକାର ଏତେ କମ୍ ସମୟରେ ବହୁତ ସଫଳତା ପାଇପାରିଥିଲେ। ହେଲେ ବହୁତ ଦୁଃଖର ଖବର, ସେ ଇହାଦେ ଆର୍ ଇ ଦୁନିଆତେ ନାଇଁନ। ଇ କିଛି ଦିନ ହେବାର ଆଗନୁ ତାଙ୍କର ଲିଭର ସମସ୍ୟା ଲାଗି ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ତାଙ୍କର ହେଲ୍ଥଟା ବହୁତ ସିରିୟସ୍ ହେଇଥିଲା। ସେଥିର୍ଲାଗି ତାଙ୍କୁ ହେଲ୍ପ କରିବା ତାଙ୍କର ମା ଆଉ ତାଙ୍କର ପରିବାର ବର୍ଗ ବି ଅନୁରୋଧ କରିଥିଲେ। କିନ୍ତୁ ଏତେ ବଡ଼ କଳାକାରକେ ଆମେ ଆଜ ହରେଇସୁଁ, ଯେନ୍ଟାକି ଆମର ସଙ୍ଗୀତ ଦୁନିଆତି ଗୋଟେ ଅପୂରଣୀୟ କ୍ଷତି। ସେଟା ଭରବା କାଜେ ସ୍ଥାନ କିଏ ନେବା, ସେଟା ଅପୂରଣୀୟ କ୍ଷତି ଏ। ହ୍ୟୁମାନ ସାଗର ଲେଖେ କଳାକାର ମିଲବାଟା ବହୁତ ମୁସ୍କିଲ ଏ। ତେବେ ଆର୍ କାଣା କହେମା, ଏତେ ଭଲ ଭଲ କଳାକାର, ଏତେ ବଢ଼ିଆ କଳାକାର, ଏତେ ସୁନ୍ଦର କଳାକାରକେ ଆଜ ହରେଇ ଦେଇଛୁଁ, ଯେନ୍ଟାକି ଆମର ଓଡ଼ିଶାର ଲାଗି, ପଶ୍ଚିମ ଓଡ଼ିଶାର ଲାଗି, ଆମର କୋଶଲ ମାଟିର ଲାଗି ଦୁଃଖର ଖବର ଏ। ସେ ଏତେ ସୁନ୍ଦର ଗୀତ ଗାଉଥିଲେ, ତାଙ୍କର ସବୁ ଗୀତ ସବୁବେଳେ ହିଟ୍ ହେଉଥିଲା। ଆଉ ଆମର ଭାଷା, ଆମର ସମ୍ବଲପୁରୀରେ ବି ବହୁତ ସୁନ୍ଦର ଗୀତ ମାନେ ଗାଇଛନ୍, ଯେନ୍ଟାକି ବହୁତ ହିଟ୍ ହେଇଥିଲା। ଆଉ କାଣା କହେମା, ଏତେ ବଡ଼ କଳାକାର ହରାବାଟା କେ ଆମେ କିଛି କହି ନାଇଁ ପାରୁ। ଖାଲି ଭଗବାନକେ ଆଶୀର୍ବାଦ, ଭଗବାନ ପାଖେ କହେମା ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ଆଉ ତାଙ୍କର ଫ୍ୟାମିଲିକେ ମଜବୁତ କରୁନ୍। ଆଉ କିଛି ଶବ୍ଦ ନାଇଁନ ବ୍ୟକ୍ତ କରବା କାଜେ। ଏତେ ବଡ଼ ମହାନ କଳାକାରକେ ଆମେ ହରାବାଟା ଗୋଟେ ସଙ୍ଗୀତ ଦୁନିଆତି ଗୋଟେ ବହୁତ କଲା ଦିନ କହିପାରମା ଏଟାକେ, ବହୁତ ଦୁଃଖର ଦିନ ଏ। ଆଉ ତାହାଙ୍କେ ଓଡ଼ିଶାର ଅରିଜିତ ସିଂ ବି କୁହାଯାଉଥିଲା। ଆଉ ସେ ଏତେ ସୁନ୍ଦର ଭଏସ୍ ଗାଉଥିଲେ ଯେ ସବୁ ଗୀତ, ଯେ ଯେନ୍ କେନ୍ସି ଗୀତ ଗାଉଥିଲେ, ସବୁ ଗୀତ ହିଟ୍ ହଉଥିଲା। ତାଙ୍କର ଭଏସ୍ରେ ଗୋଟେ ଯାଦୁ ଥିଲା ଯେ ଶୁଣବାର୍ ଲୋକକେ ମୋହିତ କରିଦେଉଥିଲା। ନିହାତି ବହୁତ ଖରାପ ଲାଗୁଛେ। ଆଉ ଭଗବାନ କର୍ମା ତାଙ୍କର ଅମର ଆତ୍ମା ସଦ୍ଗତି ହଉ, ଏତିକି ଖାଲି ପ୍ରାର୍ଥନା କର୍ମା। ଆଉ କାଣା କହିପାରମା?